ଶେଷରେ ପହଞ୍ଚିଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଟିମ୍। ହୋଟେଲରେ ମିଳିଲା ଭବ୍ୟ ସ୍ୱାଗତ। ଆସନ୍ତାକାଲି ଅଭ୍ୟାସ, ରବିବାର ମ୍ୟାଚ। ସେପଟେ ଟିକେଟ କଳାବଜାରୀ ପଛରେ କାହାର ରହିଛି ପ୍ରୋତ୍ସାହନ? ପିପି କିଟ୍ କିଣା ଦୁର୍ନୀତି ପରେ ଏବେ ସାମ୍ନାକୁ ଆସିଛି ହିମୋଗ୍ଲୋବିନ୍ ମିଟର କିଣା ଦୁର୍ନୀତି। ଦୁର୍ନୀତି ପଛରେ କାହାର ରହିଛି ହାତ? ଦୁର୍ନୀତିକାରୀଙ୍କୁ କିଏ ଦେଉଛି ସୁରକ୍ଷା? ଓଡ଼ିଶାର ଧାନ ବିକ୍ରି ହେଉଛି ଆନ୍ଧ୍ରରେ, ଅନ୍ୟ ରାଜ୍ୟରେ ଚାଷୀଙ୍କୁ ମିଳୁଛି ବୋନସ, ହେଲେ ଓଡ଼ିଶାରେ ଚାଷୀ ହନ୍ତସନ୍ତ। ମଣ୍ଡି ଯନ୍ତ୍ରଣାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଓଡ଼ିଶାରେ କ୍ରସ୍ ମିଶନ, କ୍ରସ୍ ଝୁଲେଇବା କାମରେ ଲାଗିଛନ୍ତି ଜଗନ ସରକାର। କେବେ ଲାଗିବ ରୋକ? ସରକାରଙ୍କ ମୁହଁରେ କାହିଁକି ତୁଣ୍ଡି? ଏହା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହିତ ସନ୍ଧ୍ୟା 7ଟାରେ 7 PM ପ୍ରାଇମ ଓଡ଼ିଶାରେ।